ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ଜଳେଶ୍ୱରପଡ଼ା ପଞ୍ଚାୟତର ଉଲୁକୁଦା ଗ୍ରାମ, ଯେଉଁଠି ବସବାସ କରନ୍ତି 70 ପରିବାରରେ ପ୍ରାୟ 300 ଲୋକ। ଦୁଃଖର ବିଷୟ, ସ୍ୱାଧୀନତାକୁ 73 ବର୍ଷ ବିତିଲାଣି, କିନ୍ତୁ ସେ ଗାଁକୁ ଭଲ ରାସ୍ତା ଖଣ୍ଡେ ନାହିଁ। ଯାନବାହନ ତ ଦୂରର କଥା, ପାଦରେ ଚାଲିବା ବହୁତ କଷ୍ଟ। ଖରାଦିନେ ଯାହା ଯେମିତି ଲୋକମାନେ ଚଳିଯାଉଥିବା ବେଳେ, ମାତ୍ର ବର୍ଷା ଦିନ ଆସିଲେ ଉଲୁକୁଦାର ବାସିନ୍ଦାମାନେ ଘରୁ ବାହାରି ପାରନ୍ତି ନାହିଁ। ରାଜ୍ୟ ସରକାର ସାଧାରଣ ଲୋକମାନଙ୍କୁ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେଉଥିବା କହୁଥିବା ବେଳେ ବାସ୍ତବତା ପରିଲକ୍ଷିତ ହୁଏ ଜଳେଶ୍ୱରପଡ଼ାର ଉଲୁକୁଦା ଗ୍ରାମରୁ। ଉପକୂଳଠାରୁ ମାତ୍ର 10 କିଲୋମିଟର ପାଖରେ ରହୁଥିବା ଲୋକମାନଙ୍କ ଜୀବନଶୈଳୀ ଦେଖିଲେ ଅନୁମାନ କରିହୁଏ ଯେ ସତେ ଯେମିତି ପାହାଡ଼ର କେଉଁ ଅପହଞ୍ଚ ଇଲାକାରେ ଏମାନେ ଅଛନ୍ତି। ଦେଶ ସ୍ୱାଧୀନ ହେଲେ 72 ବର୍ଷ ହେଲା, ଉଲୁକୁଦା ଗାଁକୁ ଜମା ରୋଡ଼ କିଛି ହେଇନି। ପ୍ରତି ବର୍ଷ କହୁଛନ୍ତି ଭୋଟ ନେଇକି ଯାଉଛନ୍ତି, କିନ୍ତୁ ରୋଡ଼ କିନ୍ତୁ ହେଇପାରୁନି, ରାସ୍ତା ନାହିଁ। ଆମେ ତ ମାଇପି ମିଶିକି ସମସ୍ତେ ପିଲା ଛୁଆ କୁଧାଳରେ ପାଞ୍ଚୁଛୁ, ଆଉ କେଉଁ ରୋଗ ବ୍ୟାଧି ହେଲେ କିଏ ସାଇକେଲରେ ଘୋଷାଡ଼ିକି ନେଇଯାଉଛି, କିଏ କାନ୍ଧରେ ବସେଇକି ନେଇକି ଯାଉଛି, କିଏ ଟୋକେଇରେ ନେଇକି ଯାଉଛନ୍ତି, ଆଉ ଭୋଟ ନେଇ ଯାଉଛନ୍ତି। ଭୋଟ ନେଲା ବେଳକୁ ନେଇକି ଯାଉଛନ୍ତି, କହୁଛନ୍ତି ହଁ ରାସ୍ତା ଆସିବ, ରାସ୍ତା ଆସିବ ବୋଲିକି ଦେଉନାହାନ୍ତି। ଆମେ ଯେତେ କମ୍ପ୍ଲେନ୍ କରୁଛୁ କହୁଛୁ, ସେ ଶୁଣୁନାହାନ୍ତି। ଉଲୁକୁ ଯେଉଁ ଗାଁ ଅଛି, ସେଠି ଆମର ମେନ୍ ଗାଁ ହେଉଛି ବାଗଲ, ସେ ରାସ୍ତାଟା ଆକ୍ଚୁଆଲି ହେଇନି। ସେଇଟା PMGSY ଇନକ୍ଲୁଡ଼ କରିବା ପାଇଁ ବହୁତ ଚେଷ୍ଟା କରାହେଇଥିଲା, ତା'ର ଏକ୍ଜାକ୍ଟ ଷ୍ଟାଟସ୍ ତ ମୁଁ ଜାଣିନି। ବର୍ତ୍ତମାନ ମୁଁ ସରପଞ୍ଚ ସହିତ କଥା ହେଲି, ସେହି କାମଟାକୁ ବର୍ତ୍ତମାନ ଆମେ NREGSରେ ପିକଅପ୍ କରିବୁ। NREGS କାମ ହେଲା ପରେ ତା'ପରେ ଯାହା ତାଙ୍କର କଂକ୍ରିଟ୍ କାମ ଦରକାର ପଡ଼ିବ, ଆମେ ମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିବୁ, MLA ଲ୍ୟାଡ଼ ହେଉ କି ଆମର GGY ହେଉ କିମ୍ବା GPDP ତାକୁ ଇନକ୍ଲୁଡ଼ କରିକି ରାସ୍ତାଟାକୁ କରିବୁ। ଗୋଟିଏ ପଟେ ବାରମ୍ବାର ଅଭିଯୋଗ କରିବା ପରେ ପ୍ରଶାସନ ଶୁଣୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ନେଇ ଭିଡ଼ିଓଙ୍କ ଦୃଷ୍ଟିଗୋଚର କରାଯାଇଛି, ତେବେ ଖୁବ୍ଶୀଘ୍ର NRGA ମାଧ୍ୟମରେ ରାସ୍ତା କାମ କରାଯିବ ବୋଲି ଭିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଖୁବ୍ଶୀଘ୍ର ରାସ୍ତା କରିଦିଆଯାଏ, ତେବେ ବର୍ଷା ଦିନ ପୂର୍ବରୁ ସେମାନଙ୍କ ଜୀବନରେ କିଛି ପରିବର୍ତ୍ତନ ହୋଇପାରିବ ବୋଲି ଗ୍ରାମବାସୀ ଆଶା ବାନ୍ଧିଛନ୍ତି। ତେବେ ସେମାନଙ୍କ ଆଶା ପୂରଣ ହେଉଛି ନା ସବୁବର୍ଷ ଭଳି ଫମ୍ପା ପ୍ରତିଶ୍ରୁତି ହେଉଛି, ତାହା ଦେଖିବାକୁ ବାକି ରହିଲା। କାକଟପୁରରୁ ଆଦିତ୍ୟ ପ୍ରସାଦ ରାଉତଙ୍କ ରିପୋର୍ଟ, ଦ ଅର୍ଗଷ୍ଟ ଟିମ୍।